ରାଜ୍ୟର ଉଚ୍ଚତମ ଶୃଙ୍ଗ ଦେଓମାଳି ଉପରେ ଆନ୍ଧ୍ର ସରକାରଙ୍କର ଲୋଲୁପ ଦୃଷ୍ଟି। ଦେଓମାଳିରେ ଚାଲିଛି ଆନ୍ଧ୍ର ବ୍ୟବସାୟୀଙ୍କ ରାଜ। ଆଖି ଯୁଆଡ଼େ ଯିବ କେବଳ ଆନ୍ଧ୍ର ନମ୍ବରର ଗାଡ଼ି। ଆନ୍ଧ୍ରର ଲୋକେ ମାଟି ଓଡ଼ିଶାର, ପ୍ରାକୃତିକ ସମ୍ଭାର ଓଡ଼ିଶାର, କିନ୍ତୁ ବେପାର ଆନ୍ଧ୍ରର। ଆଉ ଏ ଚିତ୍ର କିଛିଦିନ ତଳର। ଦେଓମାଳିରେ ପଇଁତରା ମାରୁଛନ୍ତି ଆନ୍ଧ୍ରର ମାଳମାଳ ଅଧିକାରୀ। ଆନ୍ଧ୍ର ସରକାରଙ୍କର ଗାଡ଼ି ଓ ସରକାରୀ ଅଧିକାରୀଙ୍କ ଏ ପଇଁତରା ପରେ ବି ଆମ କୋରାପୁଟ ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ବରଂ ଜିଲ୍ଲାପାଳ ଟ୍ୱିଟ୍ କଲେ ଆନ୍ଧ୍ର ଅଧିକାରୀଙ୍କ ଗସ୍ତ ବ୍ୟକ୍ତିଗତ। ତେବେ ଅର୍ଗସ୍କୁ ମିଳିଥିବା ସୂଚନା ଅନୁସାରେ ଦେଓମାଳିରୁ 13-14 କିଲୋମିଟର ଦୂର ନେରେଡ଼ିରେ ଏକ ହାଇଡ୍ରୋ ପାୱାର ପ୍ରକଳ୍ପ କରିବା ଯୋଜନାରେ ଆସିଥିବା ଆନ୍ଧ୍ର ଅଧିକାରୀ ଦେଓମାଳିରେ ଥିବା ଖଣି ଅଞ୍ଚଳର ସର୍ଭେ କରିଥିଲେ। ଦେଓମାଳିରେ ସୁନା, ହୀରା ଓ ବକ୍ସାଇଟ୍ ଖଣି ଥିବା ଆକଳନ କରୁଛନ୍ତି ବିଶେଷଜ୍ଞ। ସେଇଥିପାଇଁ କୋଟିଆ ବାଟ ଦେଇ ଅନେକ ସମୟରେ ଆନ୍ଧ୍ର ଅଧିକାରୀ ଆସୁଛନ୍ତି ଦେଓମାଳି। ହେଲେ ଏ ଖବର ଜାଣିବି ନ ଜାଣିଲା ପରି ଆଚରଣ କରୁଛି କୋରାପୁଟ ପ୍ରଶାସନ। ଯଦି ସେମାନେ ପିକନିକ୍ରେ ଆସିଥିଲେ ବୋଲି କହୁଛନ୍ତି, ତ ଏ କ'ଣ ସରକାରୀ ଗାଡ଼ି ସବୁ ପିକନିକ୍ କାମରେ ଆସେ? ଦାଟ ଟୁ ଆଉଟସାଇଡ୍ ଦି ଷ୍ଟେଟ୍, ପ୍ରାଇଭେଟ୍ କାମରେ ଆସେ? ଏ ନିଶ୍ଚିତ ଭାବରେ ସେମାନେ ଯୋଜନାବଦ୍ଧ ଭାବରେ ଆସିଥିଲେ। କେମିତି ଭାବରେ, ଯେମିତି ବରା ମୁଠାକୁ ନେଇକରି ତାଙ୍କର ଗୋଟେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ କରି କୋଟି କୋଟି ଟଙ୍କା ଲାଭ ରାଜସ୍ୱ ପାଉଛନ୍ତି ସେଇଥିରେ, ସେମିତି ଯଦି ଆମର ଦେଓମାଳିଟା ତାଙ୍କର ହେଇଯାଏ ତାହେଲେ ସେମାନେ କେମିତି ଭାବରେ ଆକୁ କରିବେ, ତା ବିଷୟରେ ଚିନ୍ତା କରୁଛନ୍ତି। ଦେଓମାଳିରେ ରହିଛି ପର୍ଯ୍ୟଟନର ଅପାର ସମ୍ଭାବନା। ଏଠାକୁ କୋଟିଆ ବାଟ ଦେଇ ଆନ୍ଧ୍ରର ବ୍ୟବସାୟୀ ଓ ସାଧାରଣ ଲୋକେ ଆସୁଛନ୍ତି। ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସୁଛନ୍ତି। ହେଲେ ସେମାନଙ୍କ ପାଇଁ ଏଠି ନା ପିଇବା ପାଣି ସୁବିଧା ଅଛି, ନା ଅଛି ଶୌଚାଳୟ। ତେବେ କୋଟିଆ ଦେଇ ଆନ୍ଧ୍ରରୁ ଆସୁଥିବା ଲୋକେ ସହଜରେ ଏଠି ଟେଣ୍ଟ କରି ରହୁଛନ୍ତି, ଭୋଜିଭାତ ଆୟୋଜନ କରୁଛନ୍ତି। ଆନ୍ଧ୍ରର ବ୍ୟବସାୟୀ ମାଲେମାଲ ହେଉଛନ୍ତି। ରାଜସ୍ୱ ଯାଉଛି ଆନ୍ଧ୍ରକୁ, ଆଉ ଜଳକା ହୋଇ ରହିଛି କୋରାପୁଟ ପ୍ରଶାସନ ଆଉ ରାଜ୍ୟ ସରକାର। ସରକାରଙ୍କ ତରଫରୁ କିଛି ତାଙ୍କର ଭିତ୍ତିଭୂମି ପ୍ରସ୍ତର କରନ୍ତେ, ଯେମିତିକି ସିକ୍ୟୁରିଟି ସିଷ୍ଟମ୍ କରନ୍ତେ କି ୟୁରିନାଲର ସିଷ୍ଟମ୍ କରନ୍ତେ, ଯେମିତିକି ଏପଟେ ଅତ୍ୟଧିକ ପର୍ଯ୍ୟଟକ ଭିତରୁ କି ଆମର ଓଡ଼ିଶା ବାହାରୁ ଅଧିକ ଆସନ୍ତେ। କିନ୍ତୁ ବର୍ତ୍ତମାନ ସେହି ସୁବିଧା ସରକାରଙ୍କ ଦ୍ୱାରା ଏଠି ଦିଆଯାଇ ନାହିଁ। ଏଠି ଓଡ଼ିଶା ଲୋକ ଅପେକ୍ଷା ଆନ୍ଧ୍ରରୁ ବହୁତ ଲୋକ ଆସୁଛନ୍ତି। ଓଡ଼ିଶା ଲୋକ, ଓଡ଼ିଶା ପର୍ଯ୍ୟଟନ ତରଫରୁ ଏଠି ଲୋକଙ୍କୁ ସେପରି କିଛି ଲୋକମାନଙ୍କୁ ସୁବିଧା ଦିଆଯାଇପାରୁନାହିଁ, ଯେଉଁଥିପାଇଁ କି ଓଡ଼ିଶାରୁ ଲୋକ ଆସିପାରୁନାହାନ୍ତି, ଜାଗାକୁ ବି ଜାଣିପାରୁନାହାନ୍ତି। ଆଟଲିଷ୍ଟ ସ୍ଥାୟୀ କିମ୍ବା ଅସ୍ଥାୟୀ ଭାବରେ କିଛି ରହିବା ବ୍ୟବସ୍ଥା କରାଯାଉ, ପାଣିର ବ୍ୟବସ୍ଥା ହେଉ ଆଉ ୟୁରିନାଲର ବ୍ୟବସ୍ଥା କରାଯାଉ। ଦିନେ ଓଡ଼ିଶା ଭିତରେ ଥିବା ପର୍ଯ୍ୟଟନସ୍ଥଳୀ ବୁରାମୁଠା ସହ 13 ଗାଁ ଏବେ ଆନ୍ଧ୍ର କବ୍ଜାରେ। ବୁରାମୁଠା ଏବେ ବୁରାକେଫ୍ ନାଁରେ ପ୍ରସିଦ୍ଧ। ଓଡ଼ିଶାର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଦେଓମାଳିର ବିକାଶ ପାଇଁ ସତେ ଯେମିତି ଆନ୍ଧ୍ରକୁ ସୁପାରି ଦେଇ ନିଜେ ଅଚିନ୍ତା ନିଦରେ ଶୋଇଛନ୍ତି ଆମ ସରକାର। ଆନ୍ଧ୍ର ସରକାରଙ୍କ ପକ୍ଷରୁ ବାରମ୍ବାର ଏଠି ଅନାଧିକାର ଅନୁପ୍ରବେଶ ହେଉଥିବା ବେଳେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଚୁପ୍। ଏତେ ସୁନ୍ଦର ପ୍ରକୃତିକୁ ଉପଭୋଗ କରୁଥିବା ଲୋକ ଏଠିକି ଆସୁଥିବା ବେଳେ ନା ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସୁବିଧା ପର୍ଯ୍ୟଟକଙ୍କୁ ମିଳିପାରୁଛି, ନା ପର୍ଯ୍ୟଟନ କ୍ଷେତ୍ରରେ ଏଭଳି ଏକ ପର୍ଯ୍ୟଟନସ୍ଥଳୀର କୌଣସି ବିକାଶ ହୋଇପାରୁଛି। ଦେଓମାଳିରୁ କ୍ୟାମେରାମ୍ୟାନ୍ କ୍ରିଷ୍ଣା ଓ ସନ୍ତୋଷଙ୍କ ସହ ମନୋଜ ଦାସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।